ଓଡ଼ିଶା ପ୍ଲସ୍ ଖବର ହିଁ। ସମବାୟ ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ଢେଙ୍କାନାଳ କାମାକ୍ଷା ନଗର ଗୁନେଇ ବିଲି ପ୍ରାଥମିକ କୃଷି ସେବା ସମବାୟ ସମିତିରେ ସମିତି ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ବହରପୁର ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ AUCC ବ୍ୟାଙ୍କର ମ୍ୟାନେଜର ଏବଂ ସମ୍ମାନିତ ଅତିଥି ଭାବରେ ଅନୁଗୁଳ କେନ୍ଦ୍ର ସଂଯୁକ୍ତ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଳିତ କୁମାର ସାହୁ, କାମାକ୍ଷା ନଗର ARCS ଭୈରପୁର ଏବଂ ବୁଢ଼ୀବିଲି ପଞ୍ଚାୟତର ସରପଞ୍ଚ ଓ ଗୁନେଇ ଭିଲେଜ ସେବା ସମବାୟ ସମିତିର ସଭାପତି ଚିତ୍ତରଞ୍ଜନ ହୋତା, ଉପସଭାପତି ଝୁନୁବାଳା ନାୟକ, ARCS ଡାଇରେକ୍ଟର ସେବା ସମବାୟ ସମିତିର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ବିଶ୍ୱାଳ, ସମବାୟ ସମିତିର କ୍ଲର୍କ ଜଗଦୀଶ ନାୟକ ଏବଂ ବୁଢ଼ା ବେହେରାଙ୍କ ସହଯୋଗରେ ଏହି କର୍ମଶାଳାଟି ସୁଚାରୁରୂପେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଶକ୍ତି ମା ରକ୍ତଚନ୍ଦନୀ ବାଉତି ଗୁନେଇ ବିଲି ଓ ମା ମଙ୍ଗଳା SHA ଗ୍ରୁପ ରାଙ୍କିଆ କଲୋନୀ ତାଙ୍କୁ ଋଣ ଚେକ୍ ପ୍ରଦାନ କରାଯିବା ସହିତ ଚାଷୀମାନଙ୍କୁ ସାର ବିହନ, ଚାଷ, କୃଷି ଯନ୍ତ୍ରପାତି ଏବଂ ଋଣ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ପ୍ଲସ୍। ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये, ट्रस्टल द ओरिजिनल लुब्रिकेंट्स एंड ग्रीस। ओडिशा प्लस।